ଆଜ୍ଞା ପଥ ପଚାରି ବୋପା ଘର ଫେରିଯିବି, ପିପିଲି ଗୁଡ଼ା ମନ ନ କରିବି। ଆପଣ ଭାବି କ'ଣ ହେଲା ଚାନ୍ଦିନୀର, ଚାନ୍ଦିନୀ କ'ଣ ଏମିତି କହିଲାଣି? ଆଜ୍ଞା ସେଇଟା ପଥ ପଚାରି ପିତା ଘର ଯିବି, ଅଯୋଧ୍ୟା ମନ ନ କରିବି। ନା ଏ ଅଯୋଧ୍ୟା କ'ଣ, ମୋ ରାମଚନ୍ଦ୍ରକୁ ଖୋଜିବାକୁ ମାତ୍ର ତାଙ୍କେ ଯାଇଥିଲି, ଆଉ କ'ଣ ଯିବି ଅଧା ବାଟରେ। ଏ ଯେଉଁ ଅବସ୍ଥା ଦେଖି ମୋ ବ୍ୟବସ୍ଥା ସାରିକି ମୁଁ ପୁରା ପାଞ୍ଚ ନମ୍ବର ଗିଅର ନଗେଇ ପଛକୁ ପଛକୁ ଫେରି ପଳେଇ ଆସିଛି। ଆଜ୍ଞା ଟିକେ କଳାହାଣ୍ଡି ଆଡ଼େ ଚାଲନ୍ତୁ, ସେଇଠି ଦେଖିବେ ଯୋଉଠି ମୋର ବିବାହ ଲାଗିଥିଲା ସେଠୁ ସିନା ମୁଁ ଧାଇଁ ଧାଇଁ ପଳେଇ ଆସିଲି, ସେଠିକି ମୁଁ ବିବାହ କରିବିନି ବୋଲି। ହେଲେ ସେଠି ଯୋଉ ଲୋକମାନେ ଆକାର ରହୁଛନ୍ତି ସେମାନେ ଯିବେ ତ କୁଆଡ଼େ ଯିବେ? ଯାଇଥିଲି, ଆପଣଙ୍କୁ ନେଇକି ଯିବି, ଆଉ ନାହାନ୍ତି। ଆଜ୍ଞା ଟିକେ ରହିଯାଆନ୍ତୁ, ଏବେ ଆପଣ ଚପଲ ଟିକେ ଖୋଲିକି ହାତରେ ଧରନ୍ତୁ, ମୁଁ ଯିନ୍ ଧରିଥିଲି ସିନ୍ଦି ଧରିକି ପାଣି ଭିତରେ ଡେଙ୍କରି ସେପଟକୁ ଯିବାକୁ ପଡ଼ିବ। କ'ଣ ପାଇଁ କହିଲେ, ଉପରକୁ ଦେଖୁନାହାନ୍ତି ପୋଲ ଆଁ କରିପଡ଼ିଛି, ହେଇନି ବା ସେଇଟା, କେବେ ହବ ଯେବେ ହବ ବୋଲି ଠିଆ ହେବେ ନା କ'ଣ, ପାଣିରେ କୁଦିକି ଯିବାକୁ ପଡ଼ିବ। ଚାଲନ୍ତୁ ଆଜ୍ଞା, ପାଣିରେ କୁଦି କୁଦି ଆଜ୍ଞା ସେପଟ ଗାଁକୁ ଯିବାକୁ ପଡ଼ିବ, ଆଉ ସେପଟ ଗାଁରେ ଥିବା ଲୋକମାନେ ଆଦିମ ଆଦିବାସୀ ହେଇଥିବାରୁ ତାଙ୍କେ କିଏ ଆକା ପଚାରି ଯାଉନାହାନ୍ତି। ଭାବନ୍ତୁ ଏଇଟା ଯଦି କାହାର ଦିଅବାଦୀ ହବ ତାହେଲେ ସେ କୁଆଡ଼େ ଯିବ? ଆଜ୍ଞା ସେ କଥା ବି ଛାଡ଼ି ଦିଅନ୍ତୁ, ଆଗକୁ ବର୍ଷା ଦିନ ଆଇବ, ବର୍ଷା ଦିନ ଆଇଲେ ନଦୀ ବି ଫୁଲିଯିବ, ଆଉ ନଦୀ ଫୁଲିଗଲେ ନା ଏମାନଙ୍କ ପାଖରେ ଡଙ୍ଗା ଅଛି ନା ପୁଲ ଅଛି, ଯିବେ ତ କୁଆଡ଼େ ଯିବେ, ମରିବେ ସେଇ ଗାଁରେ ମରିବେ। ଭାବନ୍ତୁ କୌଣସି ଗୋଟେ ପ୍ରସୂତି କରୁଥିବା ମହିଳା ବି ଥିବେ, ତାଙ୍କେ ବି ଆଉ ହସ୍ପିଟାଲ ଆକା ଯାଇପାରିବେନି, ଏଠି ତ କେଉଁ 108 ବ୍ୟବସ୍ଥା ବି ଆସିପାରିବନି। ଆଜ୍ଞା 108 ବ୍ୟବସ୍ଥା ଛାଡ଼ନ୍ତୁ, ଯେଉଁଥିରେ ଏମାନେ ସମସ୍ତେ ଆକା ନିର୍ଭରଶୀଳ ବୋଇଲେ ସେଇ ଯେଉଁ ବାଉଁଶ ଦିହରେ ଏମିତି କାନ୍ଦି କାନ୍ଦି ଯେଉଁ ନେଇକି ଯାଉଛନ୍ତି ଦମନ ସିନେମା, ବିଶ୍ୱାସ କରନ୍ତୁ ମୁଁ ଏବେ ଭାବୁଛି ଏଇଠି ପୁରା ଏଇଗୁଡ଼ା ହିଁ ହେଇଥିବ ସେଇଠି। ଆଉ ଲୋକମାନେ ଏମିତି ଅବସ୍ଥାରେ ଅଛନ୍ତି କିନ୍ତୁ ଏବେ ବି ଆମ ସରକାର ଡେଙ୍ଗୁରା ପିଟୁଛନ୍ତି, ସବୁ ଗାଁକୁ ସେମାନେ ପୁରା ବିଶ୍ୱାସ କରିବେ, ପୋଲ ରାସ୍ତା ନାଇଟି ସ୍କୁଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ପୁରା କରିଦେଇଛନ୍ତି କାଗଜ ପତ୍ରରେ, ଶୁଣୁନାହାନ୍ତି? ଆମର ଘର ରାସ୍ତା ନେଇ, ରୋଡ ନେଇ, ସରପଞ୍ଚ ନେଇ, ମେମ୍ବର ନେଇ, ସମିତି ନେଇ, ସଭ୍ୟ ନେଇ, କିଛିଟା ନେଇ ନା ଆମର ଗାଁ, ଆମେ ଭୋଟ ନେଇ ଦେଇ ଯିବା, ଆମେ ସ୍ୱୟଂ କାଁଟା ଯେ ସରକାର ଅଡ଼େ ଖୋଉଛୁ, ରୋଡ ରାସ୍ତା ଦେଖୁଛ କି ନେଇ, ଭୋଟ ମାଗି ଅଛ ଏଡ଼କିଟା ମନକେ ଜୁହାର କରି ଅଛ, ଏ ମା ମୋତେ ଭୋଟ ଦେ, ଏ ବା ମୋତେ ଭୋଟ ଦେ, ଭୋଟ ସାରିଲେ ବୋଇଲେ ଆମର ଗାଁକେ ପାତ୍ରୀ ଦଉଛନ୍, ଆମେ ଏଇ ଗରିବ ଲୋକ କେନ୍ ବାଟକେ ଲୋରି ଖାଇଯିମୁ, କେନ୍ ଏଇଟାକେ ପୋଲିଆ କରିଦେମୁ ବୋଇଲେ ହେଦେ ଚେକ୍ ଡ୍ୟାମ୍ କରିଦେଲେ, ପିଲା ଟୁକିଲ ମନେ ହେଲେ ପଡ଼ି ପଡ଼ି କର ମରିଗଲେ ପୁଣି ତ କିଏ ନେଇ ଜାନ ନା, ଲୋରି ଖାଇଗଲା ବେଲେ ମାଉସୀଟେ ଆଇଲୁ ଟିକେ ଗେଲ କରିଦିଏ, ବିଶ୍ୱାସ କର ତମେ ଏର ଯେଉଁ କଥାଟା କହୁଛ ସେତେବେଳେ ଯଦି ଠିକ ଜାଗାରେ କାମରେ ନଗାନ୍ତ ତାହେଲେ ସେମାନେ ପୁରା ସାବାଡ଼ ହେଇଯାଆନ୍ତେ, ପୁରା କାମରିଆ କାଠି ଭଳିଆ ହେଇଯାଆନ୍ତେ, ଏ କଥାରେ ଭୁଞ୍ଚି ଯାଆନ୍ତି, ଗୋଟେ ପାଲା ଚଲିଛନ୍ତି। ଏଇଟା ଯେଉଁ ଲୋକମାନେ ଅଛନ୍ତି ସେମାନେ କେଉଁ ମଣିଷ ନୁହନ୍ତି? ତାଙ୍କେ ଦେହରେ ରକ୍ତ ନାହିଁ, ତାଙ୍କୁ ଜ୍ୱର ହେଉନି, ତାଙ୍କେ ମଶା କାମୁଡ଼ୁନି, ତାଙ୍କୁ ବେବି ହେବାର ନାହିଁ, କିଛି ନାହିଁ, ସେମାନଙ୍କର ଆଉ କିଛି ହେଉନି, ତମର ଖାଲି ଏସି ରୁମ୍ ଆରେ ସେ କ'ଣ ସେ ଦାମୀ ଦାମୀ ବୋଟଲ ପାଣି ସବୁ ତମକୁ ଦରକାର ପଡ଼ୁଛି, ଏମାନେ ନାଳ ପାଣି ପିଇବେ, ନାଳରେ ଶୋଇବେ, ନାଳ ବାଟ ଚାଲିକି ଯିବେ, ଆଇଛ ଆଉ ଛାଡ଼ ଛାଡ଼। ହେଡ଼ି ମଉସା କହିଲେଣି ପରା, ଦିନେ ତ ଆଜ୍ଞା ବର୍ଷା ହେଲେ ତ ଆରେ ଯାଞ୍ଚ ନେଇ କରି ହେଲା ଆଜ୍ଞା, ଯେ ବହୁତ ଅସୁବିଧା ହେଇଯାଉଛେ, ଏଇଟା ତ ମରଣ ନେଇ, ହଜନ ନେଇ, କିଛି ନେଇ, ଜ୍ୱର ନେଇ, ଦୁଃଖ ନେଇ, ଏଇଟା ତେନ ପାରିଲ ଏନେ ପାରେ କେନ ଏନେ ପାରିଲ ତେନ ପାର ଦେଇ ନେଇ ହେଉଛି ନା ଆଜ୍ଞା, ଅସୁବିଧା ରୋଡ଼ ନେଇ, ରାସ୍ତା ନେଇ, ଏ ଜୋର ନାଲ ଦେଖ ତୁ କିଛି ନକି ହେବା ନାହିଁ, କିଛି ନେଇ ଡେଲି ବୋଲିଲ କି ଆଜ୍ଞା ଧୋଲା ପାଣି କରିନେସୁଁ, କିଛି ନାହିଁ କ'ଣ, ଆପଣମାନେ ପରା ଅଛନ୍ତି ସରକାରକୁ ଭୋଟ ଦେଉଛନ୍ତି, ତାଙ୍କ ଖାଦ୍ୟ ତାଙ୍କୁ ଯେତେବେଳେ ମିଳିଯାଉଛି ତମେ ଏଠି ସୁକୁଟା ହେଇଗଲେ ହେଲେ ତାଙ୍କର କ'ଣ ଯାଉଛି, ପୁଣି ଯେତେବେଳେ ଟାଇମ୍ ଆଇବ ଆସିବେ ଟିକେ ଆପଣଙ୍କ ଉପରେ ପାଣି ଛିଞ୍ଚିଦେବେ, ଆପଣ ପୁଣି ସତେଜ ହେଇକି ପୁଣି ଟିପ ଚିହ୍ନ ମାରିଦେବେ, କିଛି ଅସୁବିଧା ନାହିଁ, ଆପଣଙ୍କ ଲାଗୁଛି ନିଜ ଗୋଡ଼ରେ ନିଜେ ଆଜ୍ଞା କୁରାଣୀ ମାରି ରାସ୍ତା ନାହିଁ ନା ଆଜ୍ଞା, ଆମର ଗାଁରେ ରାସ୍ତା ନେଇ ଯେ ରାସ୍ତା ରାସ୍ତା ଦିଅ ବୋଲବା ଆଜ୍ଞା ମାନେ ନେଇ ପାରୁଛ, ଯେ ଆମକେ ନେଇକି ବ୍ରିଜ ଗୋଟେ କରିଦେଲେ ରାସ୍ତା ଫାସ୍ତା କିଛି ନେଇ, ଦୁଃଖ ଜୋର ହେଲେ ନେଇକି ଗାଡ଼ି ଫାଡ଼ି ନେଇକି ଦୁନ୍ଗି ନେ ବୋଇ କରି ନେଉଛ, ଆମେ କାନ୍ଧରେ ବୋହିକି ନେଉଛନ୍ତି, ତାଙ୍କର ଅଭ୍ୟାସ ହେଇଯାଇଛି ସାର ଭାବିଛନ୍ତି ଆମର ଛାମୁ କି ଏଇଠାରେ ଲୋକମାନଙ୍କର ଅଭ୍ୟାସ ପଡ଼ିଯାଇଛି, ତାଙ୍କେ କାନ୍ଧରେ ବୁହା ବୁହି ହେଇକି ଯିବେ, କାହିଁ ବେକାର ଗାଡ଼ି ଫାଡ଼ି ତେଲ ଯେଉଁ ରେଟ୍ ହେଲାଣି କାହିଁ ବେକାର ଗୋଟେ ଖର୍ଚ୍ଚ ବାର୍ଚ୍ଚ କରିବେ ନାହିଁ,
ପାଲା ଆଉ ନାଇଁ ଆଜ୍ଞା, ଇଏ ହେଉଛି ଅସଲି ନିଶ୍ଚକ ସତ କଥା ଏଇ ଆଦିବାସୀ ଶ୍ରେଣୀର ଲୋକମାନଙ୍କର ଲାଇଫ୍। ଆଜ୍ଞା ସରକାର, ତମ ବୋର ଆଣ, ମୋ କଥା ଟିକେ ଶୁଣ, କେତେ କହିବି କହି କହି ମୋ ଟଣ୍ଟି ଶୁଖିଗଲାଣି, ମୁଁ ବି ବାଇ ହେଇଗଲିଣି, ପ୍ଲିଜ୍ ଟିକେ ଶୁଣ ଶୁଣ ଶୁଣ। ଆଜ୍ଞା ଆଙ୍କେ ଶୁଣିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ ମୋତେ ଶୁଣୁଛନ୍ତି ସେମାନେ ନିଜ ସିଚୁଏସନ୍ ଦେଖି ଜାଗ୍ରତ ହୋଇଯିବେ ଏଇ ବିଶ୍ୱାସରେ। ଆଜି ଶୋକୁ ମୁଁ ୱାଇଣ୍ଡ ଅଫ୍ କରୁଛି, କିନ୍ତୁ ପୁଣି ଆସିବି ଗୋଟେ ଫ୍ରେଶ୍ବାଲା ଏପିସୋଡ୍କୁ ନେଇକି। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର। ହଁ ବା ଥାନ୍ତୁ, ଭିଡ଼ିଓଟା କିଏ ପଠେଇବ? ହେତୁ ଅଛି ନମ୍ବରଟା 8093954141। ପଠେଇଦେବେ ଭିଡ଼ିଓ। ରହିଲି, ନମସ୍କାର। ଶାସକ କହେ ଏଠି ଅଲ୍ ଇଜ୍ ୱେଲ୍, ବିରୋଧୀ କହୁଛନ୍ତି କରିଲେନି ଖୋଳ, ପିସି ପାଇଁ ଏଠି ପିସି କାରବାର, ଭୋଗ ଲାଗୁଛି ଭାଇ ତଳଠୁ ଉପର, ପାଳ ଖାଉଛି ଫସଲ ଫସଲ ପିମ୍ପୁଡ଼ିର ମୁଣ୍ଡ ବାଜୁଛି, ହାତୀ ଚାଲି ଯାଏ କରିକି କରିକି ପ୍ରଶାସନ ଏଠି ଶାସନ ଚଲାଏ କାମିନୀ ଘରି ଖଟରେ ନେତା, ଚୋର ପୋଲିସ ସଲା ସୁତୁରା ଭଗୁଆ ଯାହା ଜନତା, ସଙ୍ଗ କଥା ଭାଇ ସତ କଥା, ସଙ୍ଗ କଥା ଭାଇ ସତ କଥା। Associate sponsor The right place for healthcare Spash Hospital ଭାରତର ଦ୍ରୁତତମ ବୃଦ୍ଧି ପାଉଥିବା NBFC ICL Fincorp Limited।